ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥ ସଂସ୍କୃତିକ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ରହସ୍ୟମୟ ନୀତି ହେରା ପଞ୍ଚମୀ ବିଷୟରେ। କାହିଁକି ନା ମହାଲକ୍ଷ୍ମୀ ରୁଷିଛନ୍ତି, କାହିଁକି ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ଯାତ୍ରାରେ ଗଲେ ମୋତେ ନେଲେନି। ପୁରୀ ଶ୍ରୀକ୍ଷେତ୍ରରେ ବର୍ଷକୁ ଥରେ ରଥଯାତ୍ରା ଆସିଲେ ସମଗ୍ର ଓଡ଼ିଶା ଆନନ୍ଦରେ ମଗ୍ନ ହୋଇଯାଏ। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି ସେହି ପବିତ୍ର ମୁହୂର୍ତ୍ତକୁ, ଯେତେବେଳେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନୋଟି ବିଶାଳ ରଥରେ ବିଜେ କରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଘଣ୍ଟ, କାହାଳୀ, ମୃଦଙ୍ଗ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବଡ଼ଦାଣ୍ଡ କମ୍ପି ଉଠେ। ଭକ୍ତମାନଙ୍କ ଆଖିରେ ଆନନ୍ଦରୁ ଅଶ୍ରୁ ଝଲମଲ କରେ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ମନ୍ଦିରରୁ ବାହାରି ଆସନ୍ତି। କିନ୍ତୁ ଏହି ଯାତ୍ରାରେ ଗୋଟିଏ ବିଶେଷ ଯେ ଶ୍ରୀମନ୍ଦିର ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀ ପ୍ରଭୁଙ୍କ ସହ ଯାଆନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିରରେ ରଖି ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଆନ୍ତି। ପ୍ରଥମ ଦିନ ମା ଲକ୍ଷ୍ମୀ ଭାବନ୍ତି ପ୍ରଭୁ ଶୀଘ୍ର ଫେରି ଆସିବେ। ଦ୍ୱିତୀୟ ଦିନ ମଧ୍ୟ ସେ ଧୈର୍ଯ୍ୟ ଧରି ରହିଲେ, କିନ୍ତୁ ତୃତୀୟ ଦିନ, ଚତୁର୍ଦିନ ଏହିପରି 4 ଦିନ ବିତିଗଲା। ତଥାପି ପ୍ରଭୁଙ୍କ ଫେରିବାର କୌଣସି ସଂକେତ ମିଳିଲା ନାହିଁ। ମା ଲକ୍ଷ୍ମୀ ମନରେ ଅଭିମାନ ଜନ୍ମ ନେଲା। ସେ ଭାବିଲେ, ମୋତେ କିଛି ନ କହି, ମୋତେ ସାଙ୍ଗରେ ନ ନେଇ ପ୍ରଭୁ କିପରି ଚାଲିଗଲେ? ଏହା କହି ମୋ ପ୍ରତି ବହୁତ ଅବହେଳା କରିଛନ୍ତି। ତାଙ୍କ ସେବିକାମାନେ ତାଙ୍କୁ ସାନ୍ତ୍ୱନା ଦେଲେ। ସେମାନେ କହିଲେ, ମା, ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗୁଣ୍ଡିଚା ଯାଇଛନ୍ତି, ସେ ନିଶ୍ଚୟ ଫେରି ଆସିବେ। କିନ୍ତୁ ଜଣେ ପତ୍ନୀ କିପରି ଧୈର୍ଯ୍ୟ ଧରିକି ରହିବ? ଏହି ସମୟରେ ଶ୍ରୀମନ୍ଦିର ପୁରା ନୀରବ ହୋଇ ପଡ଼ିଥିଲା। ପ୍ରଭୁଙ୍କ ବିନା ଶ୍ରୀମନ୍ଦିର ପରିବେଶ ମଧ୍ୟ ଯେପରି ବିରହରେ ଭରି ଯାଇଥିଲା। ମା ଲକ୍ଷ୍ମୀଙ୍କ ମନରେ ଏକମାତ୍ର ଚିନ୍ତା, କେବେ ଫେରିବେ ମହାପ୍ରଭୁ? ଏହି ବିରହ ଓ ଅପେକ୍ଷାର ପଞ୍ଚମ ଦିନରେ ଆସେ ସେହି ପବିତ୍ର ତିଥି ହେରା ପଞ୍ଚମୀ। ଏହି ଦିନ ମହାଲକ୍ଷ୍ମୀ ନିଜେ ପ୍ରଭୁଙ୍କୁ ଦେଖିବା ପାଇଁ ଯିବା ପାଇଁ ସଂକଳ୍ପ କରିଥିଲେ। ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେଉଛି ହେରା ପଞ୍ଚମୀ। ମହାଲକ୍ଷ୍ମୀ ନିଜ ପ୍ରିୟ ପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରି ପଡ଼ିଲେ। ମାଙ୍କୁ ରାଜେଶ୍ୱରୀ ବେଶରେ ସଜାଇ ଦେଲେ। ସୁନାର ଅଳଙ୍କାର, ରତ୍ନ ଖଚିତ ମୁକୁଟ, ସୁନ୍ଦର ପାଟବସ୍ତ୍ର ଓ ସୁଗନ୍ଧିତ ଫୁଲରେ ତାଙ୍କ ରୂପ ଅତୁଳନୀୟ ଦେଖାଯାଏ। ସେବାୟତମାନେ ତାଙ୍କୁ ପାଲିଙ୍କିରେ ବିଜେ କରି ନେଇଗଲେ। ଆଗରେ ଘଣ୍ଟ, କାହାଳୀ, ମୃଦଙ୍ଗ ଓ ଝାଞ୍ଜର ମଧୁର ଧ୍ୱନି। ଚାରିଆଡ଼େ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ କମ୍ପି ଉଠୁଥିଲା। ଭକ୍ତମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ମାଙ୍କ ଦର୍ଶନ କରି ନିଜର ଧନ୍ୟ ମନେ କରୁଥିଲେ। ମା ଲକ୍ଷ୍ମୀଙ୍କ ହୃଦୟରେ ଏବେ ମଧ୍ୟ ଅଭିମାନ ଅଛି, କିନ୍ତୁ ସେହି ଅଭିମାନ ପ୍ରେମ ଭରା। ସେ ଭାବୁଥାନ୍ତି, ପ୍ରଭୁ, ଆପଣ ମୋତେ କାହିଁକି ଛାଡ଼ି ଚାଲିଗଲେ? ମୁଁ କି ଆପଣଙ୍କର ସହ ଯିବାର ଯୋଗ୍ୟ ନଥିଲି? ଏପଟେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି ସତ, କିନ୍ତୁ ଭକ୍ତି ଦେଖି ସେ ଆନନ୍ଦିତ ହେଉଥିଲେ। ହେଲେ ଜାଣିଥିଲେ ଯେ ମା ଲକ୍ଷ୍ମୀ ତାଙ୍କ ଉପରେ ଅଭିମାନ କରିଛନ୍ତି। ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପ୍ରଭୁଙ୍କୁ ସନ୍ଦେଶ ପଠାଇଲେ। ମହାପ୍ରଭୁଙ୍କୁ ଫେରିଯିବା ପାଇଁ ଶ୍ରୀମନ୍ଦିରକୁ ଅନୁରୋଧ କରିଥିଲେ। କିନ୍ତୁ ଜଗନ୍ନାଥ ସେହିଦିନ ମନ୍ଦିରକୁ ଫେରିବା ପାଇଁ ରଥକୁ ଦକ୍ଷିଣ ମୋଡ଼ରେ ରହିବା ପାଇଁ ଆଦେଶ ଦେଇଥିଲେ। ମହାଲକ୍ଷ୍ମୀ ତ ଅଭିମାନ କରିଥିଲେ, ଗଲାବେଳକୁ ରଥର କ୍ଷତି କରିକି ଚାଲି ଯାଇଥିଲେ, ରଥକୁ ଭାଙ୍ଗିକିରି ଚାଲି ଯାଇଥିଲେ। ରାଗ ତ ଥିଲା, ରଥ ଭାଙ୍ଗିଦେଲେ କେମିତି ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରିକି ଆସିବେ? ଯେଉଁ ରାସ୍ତାରେ ମହାଲକ୍ଷ୍ମୀ ଆସିଥିଲେ ସେ ରାସ୍ତାରେ ନ ଯାଇ ଅଲଗା ରାସ୍ତାରେ ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ।